ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବଜାର କମିଟି ଓ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସଫେଇ ଅଭିଯାନ। ମା ଦୁର୍ଗା ବଣିକ ସଂଘର ନେତୃତ୍ୱରେ ଆୟୋଜିତ ଏହି ସାମାଜିକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା ମିଳିଛି। ମୋ ନାଁ ଗୋପାଳ ଚରଣ ପରିଡ଼ା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ସାଇଁକୁଳ। ଯାହା ହଉ, ଆଜିର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ୟାକୁ ଦେଖିକି ମୁଁ ବହୁତ ଖୁସି ଏବଂ ପିଲାମାନଙ୍କୁ ବହୁତ ସାଧୁବାଦ ଜଣାଉଛି, ତାଙ୍କୁ ଧନ୍ୟବାଦ ଦେଉଛି କି ଏମିତି ଯଦି ଆମେ କାମ କରିବା, ନିଶ୍ଚିନ୍ତ ଭାବରେ କିଛି ଦିନ ଭିତରେ ଆମ ଏ ଅଞ୍ଚଳ, ଆମ ପଞ୍ଚାୟତ, ଇଏ ସବୁ ପୁରାପୁରି ନିଶ୍ଚିନ୍ତ ଭାବରେ ସ୍ୱଚ୍ଛ ହୋଇଯିବ ଏବଂ ସୁନ୍ଦର ରହିବ ପରିବେଶ ଆମର। ବିଶେଷ କରି ଡାକ୍ତରଖାନାର ପରିବେଶ, ଆମ ବଜାରର ପରିବେଶ, ଯେଉଁଠି ଯାହା ଗଛପତ୍ର ହେଇଛି, ମଇଳା ହେଇଛି, ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା। ମାସରେ ଥରେ ଲେଖା କରିବା। ଏମିତି ମାସରେ ଥରେ ଲେଖା କଲେ ନିଶ୍ଚିନ୍ତ ଭାବରେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯିବ ଆଉ କିଛି ଅସୁବିଧା ରହିବନି। ମୁଁ ଧରଣୀଧର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ, ସାଇଁକୁଳ। ଆଜି ସାଇଁକୁଳ ମେଡ଼ିକାଲ ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିବା ଏ ବଜାର କମିଟିର ପିଲାମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଏ ଗ୍ରାମର ଅନେକ ଉତ୍ସାହୀ ଯୁବକ ମଧ୍ୟ ଏହି ସଫେଇ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଯାହା ହେଉ, ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ମାସର ଗୋଟିଏ ଦିନ ଏ ମେଡ଼ିକାଲର ପରିସରକୁ ସଫା ରଖିବେ, ଯାହାଫଳରେ ଏ ଜନସାଧାରଣ, ଇଏ ମେଡ଼ିକାଲକୁ ଆସୁଥିବା ସମସ୍ତ ରୋଗୀଙ୍କର ସୁବିଧା ସହଯୋଗ ହେବ। ଆଜି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ହାତରେ ଝାଡୁ, କୋଦାଳ ଓ ସଫେଇ ସାମଗ୍ରୀ ଧରି ବଜାର କମିଟିର ସଦସ୍ୟ ଏବଂ ସ୍ଥାନୀୟ ଲୋକମାନେ ଏକାଠି ହୋଇ ହସ୍ପିଟାଲ ପରିସରର ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମା ଦୁର୍ଗା ବଣିକ ସଂଘର ସଭାପତି ରାଜୀବ ଲୋଚନ ଚକ୍ର ଓ ସମ୍ପାଦକ ପ୍ରବୀର ଚକ୍ରଙ୍କ ତତ୍ତ୍ୱାବଧାନରେ କମିଟି ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ପ୍ରୟାସରେ ଏହି ସ୍ୱଚ୍ଛତା ଅଭିଯାନ ଆୟୋଜନ କରାଯାଇଥିଲା। ଆଉ ମୁଁ ହେଉଛି ସାଇଁକୁଳ ନିବାସୀ, ଏ ବଜାର କମିଟିର ସେକ୍ରେଟାରୀ ଅଛି। ଆଜି ଯେହେତୁ ବଜାର ଆମର ଛୁଟି ଦିନ ଅଛି, ମାସ ଶେଷ ଶନିବାର ଅଛି, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଲୁ କି ଆମର ବଜାରର ସରଳ ସୁନ୍ଦର କରିବା ପାଇଁ ଆମେ ତାକୁ ସଫେଇ କାମ କରିବୁ ଏବଂ ମେଡ଼ିକାଲ ପରିସର ଭିତରେ ଯେ ଯେଉଁ ସବୁ ଆବର୍ଜନା ପୂରି ରହିଛି, ତାକୁ ମଧ୍ୟ ଆମେ ଆଜି ସଫା କରିବୁ। ସେଥିପାଇଁ ଆମେ ଲୋକ ନିୟୋଜିତ କରିଛୁ ଏବଂ ନିଜେ ବି ଏବେ ଆଜି ସଫା କାମରେ ଆମେ ସମ୍ପୃକ୍ତ ଅଛୁ। ହସ୍ପିଟାଲ ପରିସରକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ସହ ରୋଗୀ ଓ ସାଧାରଣ ଲୋକଙ୍କ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅଂଶଗ୍ରହଣକାରୀମାନେ କହିଛନ୍ତି, କେବଳ ସରକାରୀ ପଦକ୍ଷେପ ଉପରେ ନିର୍ଭର ନ କରି ସମାଜର ପ୍ରତ୍ୟେକ ବ୍ୟକ୍ତି ସ୍ୱଚ୍ଛତା ପ୍ରତି ସଚେତନ ହେଲେ ହିଁ ସ୍ୱାସ୍ଥ୍ୟ ସମାଜ ଗଠନ ବା ସୁସ୍ଥ ସମାଜ ଗଠନ ସମ୍ଭବ। ତେଣୁ ଆଗାମୀ ଦିନରେ ମଧ୍ୟ ଏଭଳି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ସାଇଁକୁଳ ବଜାର କମିଟି ଓ ସ୍ଥାନୀୟ ଜନସାଧାରଣଙ୍କର ଏହି ମିଳିତ ସଫେଇ ଅଭିଯାନକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିବା ବେଳେ ହସ୍ପିଟାଲ ପରିସରକୁ ସର୍ବଦା ସ୍ୱଚ୍ଛ ରଖିବା ପାଇଁ ଏଭଳି ଜନସହଭାଗିତାମୂଳକ ପ୍ରୟାସ ନିୟମିତ ଭାବେ ଜାରି ରହୁ ବୋଲି ମତ ପ୍ରକାଶ ପାଇଛି। କେଉଁଝରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ଓଡ଼ିଶା।